ସମ୍ପତ ରାଜଧାନୀରେ ଦୁର୍ଘଟଣା ଦ୍ରୁତ ଗତିରେ ଆସି ଟ୍ରାଫିକ୍ ପୋଷ୍ଟକୁ ଉଡ଼ାଇଲା କାର୍ ବେପର୍ବ ଗାଡ଼ି ଚାଳନାରେ ଉଡ଼ିଲା ଟ୍ରାଫିକ୍ ପୋଷ୍ଟ ଦୁଇ ଜଣ ଗୁରୁତର ଭୁବନେଶ୍ୱର ଡମଣା ଛକରେ ରାତି ଅଧରେ ଘଟିଲା ବଡ଼ ଦୁର୍ଘଟଣା ଏକ ବ୍ୟାଲେନୋ କାର୍ରେ ଜଣେ ଯୁବକ ଜଣେ ଯୁବତୀ କେଳୁଚରଣ ପାର୍କ ଆଡ଼ୁ ଡମଣା ଛକ ଆଡ଼େ ଆସୁଥିଲେ ଗାଡ଼ିଟି କ୍ଷିପ୍ର ଗତିରେ ଆସୁଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇ ସିଧା ଟ୍ରାଫିକ୍ ପୋଷ୍ଟରେ ଧକ୍କା କରିବା ସହ ଅପର ପାର୍ଶ୍ୱରେ ଥିବା ଡିଭାଇଡର ଉପରେ ବି ଚଢ଼ିଯାଇଥିଲା ଫଳରେ ଗାଡ଼ିରେ ଥିବା ଡ୍ରାଇଭର ସମେତ ଦୁଇ ଜଣ ଗୁରୁତର ହୋଇଥିଲେ ଚନ୍ଦ୍ରଶେଖରପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ଚିନ୍ମୟୀ ସହ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ଏ ପାଖାପାଖି ରାତି କେତେବେଳର ଘଟଣା ଏବଂ ଯେଉଁ ଦୁଇ ଜଣ ଗୁରୁତର ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ପୁରା ଘଟଣା କିଭଳି ଥିଲା ଚିନ୍ମୟୀ? ଦେଖନ୍ତୁ, କାଲି ରାତି ଯଦି ଆମେ କହିବା 11:30 to 12 ମଧ୍ୟରେ ଦୁଇ ଜଣ ଯୋଉ ରହିଥିଲେ ଯୁବକ ଏବଂ ଯୁବତୀ ସେମାନେ କେଳୁଚରଣ ପାର୍କ ଆଡୁ ଡମଣା ଛକ ଆଡେ ଆସୁଥିଲେ। ଗାଡ଼ିଟି ଯଦି କହିବା ବହୁତ ସ୍ପିଡରେ ରହିଥିଲା। ସେ ସମୟରେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ସିଧା ଟ୍ରାଫିକ ପୋଷ୍ଟରେ ଧକ୍କା ଦେଇଥିଲେ ଏବଂ ଅପର ପାର୍ଶ୍ୱରେ ଥିବା ଡିଭାଇଡର ଉପରେ ଗାଡ଼ିଟି ଚଢ଼ିଯାଇଥିଲା। ଫଳରେ ଗାଡ଼ିରେ ଥିବା ଡ୍ରାଇଭରଙ୍କ ସମେତ ଦୁଇ ଜଣ ସେଠି ଗୁରୁତର ହୋଇଥିଲେ ଏବଂ ଖବର ପାଇ ସଙ୍ଗେ ସଙ୍ଗେ ଚନ୍ଦ୍ରଶେଖରପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗୁରୁତର ଯେଉଁମାନେ ରହିଥିଲେ ସେମାନଙ୍କ ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ତାକୁ ଥାନାକୁ ନେବା ସହ ଟ୍ରାଫିକ୍ ପୋଷ୍ଟ ଯୋଉ ରହିଛି ଟ୍ରାଫିକ୍ ପୋଷ୍ଟ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ସେଠିକା ଲୋକ ଯୋଉମାନେ ରହିଛନ୍ତି ସେମାନଙ୍କ କହିବା ମୁତାବିକ ବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବିକ ଗାଡ଼ିରେ ଥିବା ଉଭୟ ଯୁବକ ଯୁବତୀ ମଦ୍ୟପାନ ପିଉଥିବା ଭଳି ଜଣାପଡୁଥିଲେ। ତେଣୁକରି ମଦ୍ୟପାନ କରି ଗାଡ଼ି ଚଳାଇବା ସମୟରେ ବୋଧ ହୁଏ ଗାଡ଼ିଟି ସେମାନେ ତାଙ୍କର ଭାରସାମ୍ୟ ହରାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ଗାଡ଼ିଟି ରହିଥିବା ଯୋଉ କାର୍ରେ ଯୋଉ ଯୁବତୀ ଏବଂ ଯୁବକ ଜଣ ରହିଥିଲେ ତାଙ୍କ ଗାଡ଼ିଟି ଯାଇକି ପିଟି ହୋଇଛି ଏବଂ ପିଟି ହେବା ଫଳରେ ସେମାନଙ୍କ ଗାଡ଼ି ଭାରସାମ୍ୟ ହରାଇଛି ଏବଂ ସିଧା ଟ୍ରାଫିକ୍ ପୋଷ୍ଟରେ ଧକ୍କା ହେବା ସହ ଟ୍ରାଫିକ୍ ପୋଷ୍ଟକୁ ପୁରା ଭାଙ୍ଗି ଦେଇଛି ଏବଂ ଅନ୍ୟପଟେ ସେଇ ଡିଭାଇଡର ଉପରେ ଗାଡ଼ିଟି ଚଢି କାରଣ ହୋଇଥାଇ ପାରେ ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି। ଖବର ଉପରେ ନଜର ରଖିଥାନ୍ତୁ ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ ପାଇଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।